ନମସ୍କାର, ଆଜି ମୋ ରୋଷେଇରେ ସ୍ୱାଗତ। ଆଜି ମୁଁ ପ୍ରଥମେ ଚୁଡ଼ା ଛତୁଆ କରି ଦେଖାଉଛି। ଛୁଆମାନଙ୍କ ପାଇଁ ଏକଦମ ସହଜ ଉପାୟରେ କରାହେଉଛି। ଆମେ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଚୁଡ଼ା ନେଇଛି, ମୋଟା ଚୁଡ଼ା, ନାଲି ଚୁଡ଼ାଟା ବହୁତ ଭଲ। ତାପରେ ଏଇଟା ହେଉଛି ଆଲମଣ୍ଡ ଗୋଟେ ଗିନା। ତାପରେ ମିଶ୍ରି, ମିଶ୍ରି ମୁଁ ନେଇଛି ସ୍ୱାଦ ଅନୁସାରେ, ଯିଏ ଯେତିକି ମିଠା ଆବଶ୍ୟକ ସେତିକି ଚିନି ବି ପକାଇ ପାରିବେ, କିନ୍ତୁ ମିଶ୍ରିଟା ଅଧିକ ଭଲ। ତାପରେ ଏଠି ନେଇଛି ମୁଁ କାବୁଲି ଚଣା। ତାପରେ ଏଇଟା ହେଲା କାଜୁ, ଆଉ ଏଇଟା ଚିନାବାଦାମ ମଞ୍ଜି। ତାପରେ ଏଇଟା ହେଉଛି ମଖାନା, ଯାହାକୁ ଆମ ଓଡ଼ିଆରେ କହନ୍ତି ଯେଉଁ ପଦ୍ମ ଫୁଲର ମଞ୍ଜିର ଯେଉଁ ଫୁଲ, ଏଇଟା ଫୁଲ୍ ପ୍ରୋଟିନ୍ ଥାଏ। ତାପରେ ଏଠି ଦେଖନ୍ତୁ, ମୁଁ 200 ଗ୍ରାମର ଗୋଟେ ଅମୁଲ ପ୍ୟାକେଟ୍ ନେଇଛି ତା ସାଙ୍ଗରେ ମିଶାଇବା ପାଇଁ। ଆମେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ବସାଇ ସେଥିରେ ପ୍ରଥମେ ଚୁଡ଼ାକୁ ଭାଜିଛି। ଏ ଦେଖନ୍ତୁ, ଆମର ଚୁଡ଼ାଟି ଭଲ ଭାବେ ଭାଜି ହୋଇ ଆସିଲାଣି। ତାପରେ ଏଥର ତାକୁ ଗୋଟିଏ ପାତ୍ରକୁ ଖୋଲିଦେବା। ତାପରେ ଏଠି ଆମେ ଚିନା ବାଦାମ ମଞ୍ଜିକୁ ପକାଇ ଭାଜିବା। ସିମ୍ ଜାଳରେ ସବୁ ଜିନିଷକୁ ଭାଜିବା। ବାଦାମଟି ଆମର ଦେଖନ୍ତୁ ଫାଟି ଫାଟି ଆସିକି ତାମାନେ ହେଇଗଲାଣି। ତାପରେ ତାକୁ ବି ଖୋଲିଦେବା। ଏଥର ଆମେ ଆଲମଣ୍ଡକୁ ପକାଇକି ଭାଜିବା। ଦେଖନ୍ତୁ, ଆଲମଣ୍ଡଟି ବି ଆମର ସବୁ ଫାଟିଗଲାଣି, ତାମାନେ ହେଇଗଲାଣି। ଏଥର ଆଲମଣ୍ଡଟିକି ବି ଆମେ ଖୋଲିଦେବା। ତାପରେ ରଖିଥିବା କାଜୁକୁ ମଧ୍ୟ ଭାଜିବା। ତାପରେ ଦେଖନ୍ତୁ, କାଜୁ ବି ଆମର ହେଇଗଲା। ତାପରେ ମୁଁ ଯେଉଁ ଚିନାବାଦାମ ଭାଜିକି ରଖିଥିଲି, ତା ଚୋପା ଛଡ଼େଇ ତାକୁ ତା ସାଙ୍ଗରେ ମିଶାଇ ଦେଲି। ତାପରେ ଏଥର ଆମର ଯେଉଁ ମଖାନା, ପଦ୍ମଫୁଲ ଖଇ, ସେ ତାକୁ ଭାଜିବା। ଦେଖନ୍ତୁ, ସିଏ ମଧ୍ୟ ଆମର ଭାଜି ହୋଇଗଲାଣି। ଏଥର ତାକୁ ଖୋଲିଦେବା। ତାପରେ ଦେଖନ୍ତୁ, ଯେଉଁ ସୋଲା ରଖିଥିଲି ତାକୁ ତା ସାଙ୍ଗରେ ମିଶାଇ ଦେବା। ମିଶାଇକି ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବୁ। ତ ମିକ୍ସିଂ ଜାର୍ରେ କ'ଣ କରିବା, ସବୁଗୁଡ଼ାକ ଦେଇକି ଗୁଣ୍ଡ କରିନେବା। ସବୁ ଦେଲି। ତାପରେ ମିଶ୍ରି ଯେଉଁ ମୁଁ ବଡ଼ ବଡ଼ ମୁଣ୍ଡା ରଖିଥିଲି, ସେ ମିଶ୍ରି ଖଣ୍ଡ ଗୁଡ଼ାକ ସବୁ ଭାଙ୍ଗିକି ଛୋଟ ଛୋଟ କରିକି ତା ସାଙ୍ଗରେ ଦେଇଦେଇଛି। ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେଇଦେଇକି ତାପରେ ମୁଁ ତାକୁ ଗୁଣ୍ଡ କରି ଆଣିଲି। ଏ ଦେଖନ୍ତୁ, ଗୁଣ୍ଡକୁ ମୁଁ ତାପରେ ତାକୁ ଢାଳିଦେଲି। ତାପରେ ଆଉ ଛିକେ ପୁଣି ସେଇ ପ୍ରୋସେସ୍ରେ ସେଇଭଳି ମିଶ୍ରି ସେଇ ପକାଇ ତାକୁ ବି ପୁଣି ଗୁଣ୍ଡ କରିଦେଲି। ଏଥର ଏଇ ଜାଗାଟା ଆମର ପୁରିଗଲାଣି, ଗୋଟେ ବଡ଼ ପାତ୍ର ନେବା। ଏହିପରି ଭାବରେ ମୁଁ ତିନି କି ଚାରି ଥର ହେଲା ତାକୁ ଗୁଣ୍ଡ କରି ରଖିଦେଲି। ତାପରେ ଆମେ କ'ଣ କରିବା, ଗୋଟେ ପେପରକୁ ଦେଇ ତାକୁ ଚଲେଇ ଦେବା, କାରଣ ଯେଉଁ ଖଦଡ଼ି ଅଂଶ ଥିବ, ଖଦଡ଼ି ଅଂଶକୁ ଆମେ ବାହାର କରିଦେବା। ଏଇଭଳି ଏ ଦେଖନ୍ତୁ, ଆମର ଏତିକି ଖଦଡ଼ ଅଂଶ ବାହାରିଲା। ଆମେ ଏଇଭଳି କରି ସବୁ ଛତୁଆକୁ ଚଲେଇଦେବା। ମୁଁ ସବୁ ଚଲେଇନି, ଏତିକି ବାହାରିଲା। ୟାକୁ ମଧ୍ୟ ମୁଁ ଗୁଣ୍ଡ କରିକି ତା ସାଙ୍ଗରେ ମିଶାଇ ଦେବି। ତାପରେ ଏଥର ଦେଖନ୍ତୁ, ମୁଁ ଆମର ଛତୁଆ ପ୍ରସ୍ତୁତ ହେଇଗଲା। ଏଥର ଅମୁଲ ଯେଉଁ 200 ଗ୍ରାମ ଅମୁଲ ରଖିଥିଲି, ମୁଁ ତାକୁ ସବୁ ପକାଇକି ଧୀରେ ଧୀରେ ଗୋଳେଇ ଦେବି। ଅମୁଲ ପକାଇକି ରଖିଲେ ଆମର ଆଉ କ୍ଷୀର ଦରକାର ପଡ଼ିବନି, ଖାଲି ପାଣିରେ ଗୋଳେଇକି ଖାଇ ଦେଇପାରିବା। ସବୁ ଆମର ଗୋଳେଇ ଗୋଳାଇ ଦେଇକି ତାକୁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଛତୁଆ ଆମର ଯଦି ସହଜ ଉପାୟରେ ଘରେ ବନାଇ ପାରିବା, ତାହେଲେ କ'ଣ ପାଇଁ ମାର୍କେଟରୁ କିଣିକି ଆଣିବା? କିନ୍ତୁ ଫ୍ଲେଭର୍ ପାଇଁ ଆପଣ ଗୁଜୁରାତି ପକାଇକି ବି ତା ସାଙ୍ଗରେ ଗୁଣ୍ଡ କରିଥିଲେ ବି ତା'ର ଗୋଟେ ଭଲ ବାସ୍ନା ଆସିଥାନ୍ତା। ତେଣୁ ନିଜେ ଘରେ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ମାର୍କେଟରୁ କିଣିବା କିଛି ଆବଶ୍ୟକତା ନାହିଁ। ଏଇଭଳି ଭଲ ଭାବେ ଗୋଳେଇ ଦେଇକି ଆମର ରେଡ଼ି କରିଦେବା ଛତୁଆ। ଏ ଛତୁଆ ପ୍ରୋଟିନ୍, ଭିଟାମିନ୍ ସବୁଥିରେ ଭରପୁର ରହିଛି। ତାପରେ ଗୋଟେ ଏୟାର ଟାଇଟ୍ ଜାର୍ରେ ଆମେ ଛତୁଆକୁ ସବୁ ରଖିଦେଇ ପିଲାମାନଙ୍କୁ ସବୁବେଳେ ଖାଇବା ପାଇଁ ଦେବା। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭଲ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ